ପଡିଲା ଦଶହରା ପର୍ବ ଆଜି ମଣ୍ଡପରୁ ମେଲାଣି ନେବେ ମା ଜଗତ ଜନନୀ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା ମଣ୍ଡପରୁ ମୂର୍ତ୍ତି ନିଆଯାଇ ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ ସାହି ପରିକ୍ରମାକୁ ନାହିଁ ଅନୁମତି ଆଜିଠୁ ଶ୍ରୀକ୍ଷେତ୍ର ପୁରୀରେ କାର୍ତ୍ତିକ ବ୍ରତ ଆରମ୍ଭ ରାଧା ଦାମୋଦର ବେଶରେ ଦର୍ଶନ ଦେବେ ମହାବାହୁ କଟକଣା ମଧ୍ୟରେ କରାଯିବ ଘୋଷଣା ଭୋଷଣ ଯାତ୍ରା ସମ୍ବଲପୁର ବୁର୍ଲାରେ ଲୁଟେରା ଆତଙ୍କ ବିଷ୍ଣୁ ମନ୍ଦିର ଦାନ ବାକ୍ସରୁ ଲୁଟି ନେଇଥିବା ଅଭିଯୋଗ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଆଉ ଚଳିବନି ଦମନ ନୀଳା ଲାଲବାହିନୀକୁ ଲୋକଙ୍କ ଚେତାବନୀ ସ୍ୱାଭିମାନ ଅଞ୍ଚଳରେ ତୀବ୍ର ହେଲା ମାଓ ବିରୋଧୀ ସ୍ତର ମାଲକାନଗିରି ମାଓବାଦୀଙ୍କୁ ସ୍ଥାନୀୟ ଲୋକଙ୍କ ଚ୍ୟାଲେଞ୍ଜ ଅନୁଗୁଳ ପୁରୁଣାକୋଟ ଥାନା ପଥରଗଡ଼ ଗାଁରେ ଅଘଟଣ ବିଷାକ୍ତ ମଦ ପିଇ ତିନି ଜଣଙ୍କ ମୃତ୍ୟୁ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ଥାନାରେ ଏତଲା ହୋଇଥିବା ସୂଚନା ନଭେମ୍ବରରେ ଆସିପାରେ କରୋନା ଭ୍ୟାକ୍ସିନ୍ ପୁଣି ବଡ଼ ଆଶା ଦେଖାଇଲା ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଲଣ୍ଡନରେ ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ନଭେମ୍ବର ପ୍ରଥମ ସପ୍ତାହରେ ଦିଆଯାଇପାରେ ପ୍ରଥମ ବ୍ୟାଚ୍ ଶକ୍ତି କ୍ଷେତ୍ରରେ ପ୍ରଗତିର ସାତ ସୂତ୍ର ଇଣ୍ଡିଆ ଏନର୍ଜି ଫୋରମ 2020କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଆତ୍ମନିର୍ଭରଶୀଳ ଭାରତ ବିଶ୍ୱ ଅର୍ଥନୀତିକୁ ଶକ୍ତି ଯୋଗାଇବ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ ତାଲିକାରୁ ରୋହିତ ଶର୍ମା ବା ତିନି ଫର୍ମାଟର ମଙ୍ଗ ଧରିଲେ ବିରାଟ କୋହଲି